ସେ ଯେତେବେଳେ ଯାହା ଚାହିଁବେ ସେଇଆ ହବ। ମୁଁ ଛୁପାରି ରହିଯିବି, ମୁଁ ବଞ୍ଚି ଥାଉ ଥାଉ ମୋ ଝିଅର ସଂସାରକୁ ଏମିତି ଭାବରେ ଉଜୁଡ଼ି ଯିବାକୁ ଦେବିନି। ଆରେ ଦରକାର ହେଲେ ଏଥିପାଇଁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯିବି। ସୁପ୍ରିମ କୋର୍ଟ ବିଚାର କରି ଯାହା ଫଇସଲା କରିବେ ନ୍ୟାୟରେ ଅନ୍ୟାୟରେ ନୁହଁ। ଆରେ ଅଭିନବ ଆସ ବାବା ଆସ, ଭିତରକୁ ଆସ ଆସ। କ'ଣ ହେଇଛି ଅଭିନବ? ହଠାତ୍ ଆଇସା ଘର ଛାଡ଼ି ଚାଲି ଆସିଛି, କନ୍ଦାକଟା କରୁଛି, କ'ଣ ହେଇଛି କ'ଣ? ଆରେ ମୁଁ ପରା ପଚାରୁଛି, କ'ଣ ଅପରାଧ ତାର, କ'ଣ ଭୁଲ ତାର? ଭୁଲ କରିଥିବା ଲୋକଟା ଯଦି ନିଜ ମୁହଁର ଭୁଲ ସ୍ୱୀକାର କରେ ତାହେଲେ ଭୁଲଟା ବିଶ୍ୱାସଯୋଗ୍ୟ ହେଇଥାଏ। ମଣିଷ ଜୀବନରେ ଏମିତି ଅନେକ ଭୁଲ କରେ, ହେଲେ ସାମାନ୍ୟ ଭୁଲ ପାଇଁ କିଏ କ'ଣ ଜାଣିଶୁଣି କାହା ସଂସାରକୁ ଭାଙ୍ଗି ଦିଏ।